ପହଲି ବାରିଶ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ଏ ବର୍ଷା ଆସିଲାଣି ଦେଖିଲା ବେଳକୁ ମୋତେ ବ୍ରାଉନି ଖୋଜୁଛି। ଆସେ ବ୍ରାଉନି, ଯିବୁ ଯିବୁ କି? ସେ ଯିବୁ ଆଜ୍ଞା। ହଁ ହଁ ନାଇଁ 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 ହଁ ମୁଁ ଯାଉନି ଯାଉନି। ହଁ ଦେଖନ୍ତୁ ବର୍ଷା ଭୀଷଣ, ଆରେ ବାବା ମୋ ଗଛ ସବୁ ଭାଙ୍ଗିଯାଇଛି। ଦେଖନ୍ତୁ ଏଠି ଭୁବନେଶ୍ୱରରେ କେତେ ଜୋରେ ଏବେ ବର୍ଷା ହେଉଛି, ବର୍ଷା ପବନ ଦେଖନ୍ତୁ। ମୋ ଡାଳିମ୍ବ ଗଛ, ଏ ଯେଉଁ ଚେପଟା ଗଛ ଗଡ଼ିଯାଇଛି, ଇଏ ଅଛି ମୋ ଗୋଲାପ ଗଛ, ଆଡ଼େନି ଗଛ ଉପରେ ପଡ଼ିଯାଇଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି, ଦେଖେ ତାକୁ ପାଣି କି ହେଇଛି ନା କ'ଣ ଲେଖିଛି ନା କ'ଣ। ବର୍ଷା ବର୍ଷାରେ ଏଇଟା ସବୁ ଟିକେ ଉଠେଇଦେବା, ଉଠେଇ ନ ଉଠେଇଲେ ପୁଣି ଟିକେ ନଷ୍ଟ ହେଇଯିବ। ଚାଲନ୍ତୁ ମୋତେ ଦିଆ ହେଲା ଖାଦ୍ୟ, ତୁ ଖାଇବୁ ନା ବାଣ୍ଟିବୁ? ତୁ ତୋ ସାଙ୍ଗକୁ ବାଣ୍ଟିବୁ? ଆସ ଦେଖ ଏଠି ଏଠି ଏମିତି ନାଇଁ ଏଠି ମାଡ଼ ଖାଇବ ଏଠିକି ଏଇଠିକା ଏଠିକା ଆସେ ଆସୁ ନା ମାଡ଼ ଦୁଷ୍ଟାମ କ'ଣ କହୁଥିଲି ଦୁଷ୍ଟାମ କାହିଁ କହୁଥିଲି ଛାଡ଼ ମୋ ବାବା, ମୋ ବାବା ଛାଡ଼ ଦେ ଛାଡ଼ ଦେ ମୋ ବାବା ଛାଡ଼ ଚା।
ଦୁଷ୍ଟାଇ ହେବୁନି ମୋତେ ତୁ ଆଗ ଦୁଷ୍ଟାଇ ହେବୁନି ବୋଲି ମୋ ସାଙ୍ଗ ତୁମେ ଚିକେନ୍ ଆସିଛି ମଟନ୍ ଆସିଛି ତୁ ବାଣ୍ଟୁଛୁ ସାଙ୍ଗକୁ ଖାଇବା ଅଛି ନା ଖାଇବ ଦେଇଦେବି ସମସ୍ତଙ୍କୁ ବାଣ୍ଟି ଦେଇଛି ବାଣ୍ଟି ଦେଇଛି ବାଣ୍ଟିଟା ତ କାଇଁ ନେଇଛୁ ତାକୁ ତ କାଇଁ ଦେଲୁ ଖାଇବୁ Thank you.